ପୁଣି ଆସିଗଲେ ଲାଇନ୍ ମାରିବା ପାଇଁ। ଲାଇନ୍ ମାରିବା ଛଡ଼ା ଆଉ କ'ଣ କରିପାରିବ? ବୁଦ୍ଧ କୋଟିକାର ଆସିକି କହି ତ ପାରିବ। ତମକୁ ଭଲ ପାଏ ବୋଲି ତ କହିବାକୁ ବହୁତ ଇଚ୍ଛା ଅଛି, କିନ୍ତୁ କ'ଣ କରିବି? ସବୁବେଳେ ଖାଲି ସେଇଆ ହିଁ ଭାବ, କ'ଣ କରିବି କ'ଣ କରିବି। ଆଜି ବି କହିପାରିଲିନି। ଆଜି ଯେମିତି ବେଲେ କହିବି। ଆଜି ତ ମୁଁ ଏକା ଅଛି ନା, ଆରେ ମୁଁ କେମିତି ଆଗେ କହିବି? ଝିଅମାନେ କ'ଣ ଆଗେ ମୁହଁ ଖୋଲିକି କୁହନ୍ତି? ମୁଁ ଜାଣିଛି ତ ମୋତେ କେବେ ମୁହଁ ଖୋଲି କିଛି କହିବନି। ଠିକ୍ ଅଛି, ମୁଁ ହିଁ ଯାଉଛି ତମ ପାଖକୁ। ଫୁଲ ଆଣିବାକୁ ଭୁଲିଗଲି, ପ୍ରପୋଜ୍ କେମିତି କରିବି? ମୁଁ ଯାଉଛି ଫୁଲ ନେଇକି ଆସେ। ପାଗଳଟା ନା କ'ଣ? ଏଇ